ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭରୁ ଅବ୍ୟବସ୍ଥା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ଖାତା ମୂଲ୍ୟାଙ୍କନ ପାଇଁ 10 କିଲୋମିଟର ଦୂରରୁ ଆସିଲେ ପରୀକ୍ଷକ, କିନ୍ତୁ ନିୟମ ରହିଛି 10 କିଲୋମିଟର ପରିଧି ଭିତରେ ରହୁଥିବା ପରୀକ୍ଷକ ହିଁ ମୂଲ୍ୟାଙ୍କନ କରିବେ। ହେଲେ ଜଗତସିଂହପୁର ମ୍ୟାଟ୍ରିକ୍ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ଦେଖା ଦେଇଛି ବ୍ୟତିକ୍ରମ। କୁଜଙ୍ଗ କଲେଜ ଓ ଜଗତସିଂହପୁର ସ୍ଥିତ ସରକାରୀ ବାଳିକା ବିଦ୍ୟାଳୟରେ କେତେକ ପରୀକ୍ଷକ 10 କିଲୋମିଟର ଦୂରରୁ ଆସି ମଧ୍ୟ ଏକ ଅଣ୍ଡରଟେକିଂ ମାଧ୍ୟମରେ 10 କିଲୋମିଟର ମଧ୍ୟରେ ରହୁଥିବାର ଲେଖିଥିଲେ। ଏଥିସହ କିଛି ଶିକ୍ଷକଙ୍କ ନିକଟରେ ଏଯାଏଁ ଖାତା ଦେଖାର ସଠିକ୍ ସୂଚନା ପହଞ୍ଚିନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଆଜି ଯେଉଁମାନଙ୍କ ସବଜେକ୍ଟ ନଥିଲା ସେମାନେ ମଧ୍ୟ ଖାତା ଦେଖା କେନ୍ଦ୍ରକୁ ଆସି ଫେରି ଯାଉଥିବା ଦେଖାଯାଇଥିଲା। ଆଠଟାରେ ମ୍ୟାଥ ଯିବେ, 9:30ରେ ହିନ୍ଦୀ ଯିବେ, ସେଟା ଗୋଟେ ଫାର୍ଷ୍ଟ ଚିଠି ପହଞ୍ଚିଲା, ସେକେଣ୍ଡ ଚିଠି ଗୋଟେ ପହଞ୍ଚିଲା ଯେ ଦୁଇଟା ସେ ଫେଜ୍ରେ ହେବ, ଫାର୍ଷ୍ଟ ଫେଜ୍ରେ 3ଟା ସବଜେକ୍ଟ ହେଉଛି, ସେକେଣ୍ଡ ଫେଜ୍ରେ 3ଟା ସବଜେକ୍ଟ। ଆମକୁ ଜାଣିପାରୁନୁ ବୋଲି ଚିନ୍ତା ଲାଗୁଛି ନା, କାଳେ ହେଉଥିବ ପୁଣି ଆମ ଉପରେ କିଛି ଆକ୍ସନ୍ ନେବେ, ଡିଓ କିଛି ଯଦି ଇଏ କରିବେ, ସେଥିପାଇଁ କି ବାଧ୍ୟ ହୋଇ ବସିବା କଥା ହେଉଛି। ବୋର୍ଡ ଯାହା ପ୍ରିପେୟାର କରିଛି ସେଇ ନିୟମ ଅନୁସାରେ ଆମର ଖାତା ଦେଖା ଆରମ୍ଭ ହେଉଛି। ବର୍ତ୍ତମାନ ଯେଉଁ 10 କିଲୋମିଟର କଥା କୁହା ହେଉଛି, ସେ 10 କିଲୋମିଟର ରେଡ଼ିଅସ୍ ଭିତରେ ଯଦି ଆମର ସବୁ ଟିଚର୍ କେବେ ଭୂମିକା ସମ୍ଭବ ନୁହେଁ, ଯେଉଁ 200 ଟିଚର୍ ଏକା ପାଇଁ ଦରକାର, ତେଣୁ ଟିଚର୍ ଯେଉଁମାନେ ୱିଲିଙ୍ଗଲି ଆସୁଛନ୍ତି ଯେ ଆମେ ଖାତା ଦେଖିବୁ, ତ ତାଙ୍କ ଘରେ ଯଦି 10 କିଲୋମିଟର ବୁଲନ୍ତି ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ବଟ୍ କାହାକୁ ଜୋର ଜବରଦସ୍ତ କରି ଖାତା ଦେଖିବା ଦିଆଯାଉ। ସେପଟେ କଟକ ମ୍ୟାଟ୍ରିକ୍ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଖାତା ଦେଖା ପାଇଁ ସଠିକ୍ ସୂଚନା ନଥିବାରୁ ଆଜି ପ୍ରଥମ ଦିନରେ କ'ଣ ସବଜେକ୍ଟ ରହିଛି ତାହା ଜାଣିପାରି ନଥିଲେ ପରୀକ୍ଷକ, ଫଳରେ ଅନେକ ଶିକ୍ଷକ ଶିକ୍ଷୟତ୍ରୀମାନେ ମୂଲ୍ୟାୟନ ସେଣ୍ଟରକୁ ଆସି ନିରାଶ ହୋଇ ଫେରିଯାଉଥିବାର ଦେଖାଦେଇଥିଲା। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଇଂରାଜୀ, ଗଣିତ, ଇତିହାସ ଓ ଭୂଗୋଳ ବିଷୟର ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ପରୀକ୍ଷକମାନେ ମୁହଁରେ ମାସ୍କ ପିନ୍ଧି ସେଣ୍ଟରକୁ ଆସିବା ସହିତ ଥର୍ମାଲ ସ୍କ୍ରିନିଂ କରାଯାଇ କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। ତେବେ ଗୋଟିଏ ଉତ୍ତର ଖାତା 3 ଜଣ ନିରୀକ୍ଷକଙ୍କ ବଦଳରେ ଜଣଙ୍କ ଦ୍ୱାରା ନିରୀକ୍ଷଣ କରାଯିବ। ଗୋଟିଏ ଦିନରେ 3ଟି ସିଫ୍ଟ ବଦଳରେ ପର୍ଯ୍ୟାୟକ୍ରମେ ଉତ୍ତର ଖାତା ଦେଖାହେବ ବୋଲି ସ୍ଥିର କରିଛି ବୋର୍ଡ। ଅପରପଟେ ସମସ୍ତଙ୍କୁ ୱେବସାଇଟ୍ରେ ନିଜର ଜଏନିଂ ଲେଟର ପ୍ରଦାନ କରାଯାଇଛି, ସେଥିରେ କେଉଁ ଶିକ୍ଷକ କେଉଁ ଦିନ କେଉଁ କେନ୍ଦ୍ରରେ ପହଞ୍ଚିବେ ତାହା ବି ସ୍ପଷ୍ଟ ଉଲ୍ଲେଖ କରାଯାଇଥିବା କହିଛନ୍ତି ବୋର୍ଡ ସଭାପତି। ଆଜି ମୋର ଓଡ଼ିଆ ଥିଲା, କିନ୍ତୁ ଏଠିକି ଆସିଲେ ଆସିକି ଆମର ସବଜେକ୍ଟ ଆଜି ନାହିଁ, ଦେଖା ହେବାକୁ ନାହିଁ କି ଆମେ ଯେଉଁ ଆଶା ନେଇକି ଆସିଥିଲୁ ଫେରିକି ଯିବୁ ବାଧ୍ୟ ହେଇକି, ଆଉ ଦେଖା ହେବନି ଖାତା ଆମର ନାହିଁ, କିଛି ଜଣା ହେଇନଥିଲା। ଆଉ ଆମେ ଜଣା ହେଇଥିଲା ଯେ ଆଜିଠୁ ଖାତା ଦେଖା ହେବ, ମେଟ୍ରିକ୍ ଖାତା 26 ତାରିଖରୁ ଦେଖା ହେବ। ଆଜିଠୁ ମୂଲ୍ୟାୟନ ଆରମ୍ଭ ହେଉଛି। ମୂଲ୍ୟାୟନ କେନ୍ଦ୍ରରେ COVID-19ର ତ ସବୁ ଯେଉଁ ଗାଇଡ଼ଲାଇନ୍ସ ପାଳନ କରାଯାଉଛି, ତା ସହିତ ଆମର ବୋର୍ଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯେଉଁଟା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି, ତା ସହିତ ଆମର ଅନରେବୁଲ୍ ହାଇକୋର୍ଟର ଯେଉଁ ଡିସିସନ୍ ଅଛି, ସବୁ ଜିନିଷକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଟା ଫାର୍ଷ୍ଟ ଫେଜ୍ରେ ତ ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ଆମର କେବଳ ଇଂଲିଶ, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି ଷ୍ଟାର୍ଟ ହେଇଛି, ତେଣୁ ଏଇଟା ଫାର୍ଷ୍ଟ ଫେଜ୍, ଆଉ ଏଇଟା ସରିଲା ପରେ ସେକେଣ୍ଡ ଫେଜ୍ ହେବ। ଆଉ ଆଗରୁ ଆମର ଇଭାଲୁଏସନ୍ ସେଣ୍ଟରରେ ଯେଉଁ 400 ଟିଚର୍ସକୁ ଦିଆହେଇଥିଲା ଇଭାଲୁଏଟରଙ୍କୁ, ଏବେଠି ଅଧା କରାହେଇକି 200 କରାହେଇଛି, ତେଣୁ 200 ଜଣ ଇଭାଲୁଏଟରଙ୍କ ପାଇଁକି ଆମେ ପର୍ଯ୍ୟାପ୍ତ ପରିମାଣର ସବୁ ବ୍ୟବସ୍ଥା କରିଛୁ। ଖାତା ଦେଖା ଆମର ଡେଜିଗ୍ନେଟେଡ଼୍ ସେଣ୍ଟରମାନଙ୍କରେ ସବୁ ଆରମ୍ଭ ହେଇଛି, ଶିକ୍ଷକମାନେ ଜଏନ୍ କରିଛନ୍ତି, ଚାଲିଛି ବି ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଆମେ ଉପରବେଳା ଜାଣିପାରିବୁ କେତେ ଜଏନ୍ କଲେ କ'ଣ ହେଇଛି, ଆମେ ଉପରବେଳା ଜାଣିପାରିବୁ। ଖାତା ଦେଖିବା ପାଇଁ ଯାହା ଆନୁଷଙ୍ଗିକ ବନ୍ଦୋବସ୍ତ ସବୁ ଆମେ କରିଛୁ, COVID-19ର ଗାଇଡ଼ଲାଇନ୍ସକୁ ସବୁ ଆମେ ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ସାନିଟାଇଜେସନ୍, ସେଣ୍ଟର ସାନିଟାଇଜେସନ୍ ଇତ୍ୟାଦି ସବୁ କରାହେଇଛି। ଆସନ୍ତା 15ରୁ 20 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପ୍ରକ୍ରିୟା ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ଜୁଲାଇ ମାସ ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରେଜଲ୍ଟ ପ୍ରକାଶ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବୋର୍ଡ। କଟକରୁ ବିଶ୍ୱଜିତ ଦାସ ଓ ଜଗତସିଂହପୁରରୁ ମାନସ କାନୁନଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟିମ୍।